হুয়ে তো এ ঘটনা আপনার টিকি ঝটকা দেই পারে কিন্তু বিদে বিদেশের এই ফর্মুলার বা এই ফর্ম্যাটরে বর্তমান বাহা ঘর চালছি তেমনি এমতি কিছু ঘটনা মান সাম আসি তেমনি যেমি আমি কুলু যে লোক জীবনর বিভিন্ন জিনিস যদি আমি দেখা যে আবশ্যকতা রয়েছে ঘরপ্রাই ଘର ହେଉ ଗାଡ଼ି ହେଉ ଏସବୁ କିଣିବା ପାଇଁ ଲୋକମାନେ ଇଏମ୍ଆଇର ବହୁଳ ବ୍ୟବହାର କରୁଛନ୍ତି ମାନେ ଯେମିତିକି ଏଇଟା ଗୋଟେ ଲୋକମାନଙ୍କ ଜୀବନର ଅଭିନ୍ନ ଅଙ୍ଗ ହୋଇଗଲାଣି ତେଣୁକରି ଲୋକମାନେ ଇଏମ୍ଆଇ ମାଧ୍ୟମରେ ବିଭିନ୍ନ ଜିନିଷ କିଣିଥାନ୍ତି କିନ୍ତୁ ଏଭଳି ଗୋଟିଏ ସ୍ଥଳରେ ବର୍ତ୍ତମାନ ସମୟରେ ଦରଦାମ ବୃଦ୍ଧି ଯୋଗୁଁ ଆମେରିକାରେ ବର୍ତ୍ତମାନ ଇ ଏମ୍ଆଇରେ ବାହାଘର ହେଉଛି ଅର୍ଥାତ୍ ଲୋକମାନେ ବାହାଘରରେ ହେଉଥିବା ଖର୍ଚ୍ଚକୁ ଇ ଏମ୍ଆଇ ମାଧ୍ୟମରେ ପଇଠ କରୁଛନ୍ତି ଆଉ ଏଥିପାଇଁ ସେଠାରେ ଆନୁଷ୍ଠାନିକ ଭାବରେ କିଛି କମ୍ପାନୀ ବି ଖୋଲିଛି যে কি এই কোম্পানি মানে বিভিন্ন যোজনার বরকাঙ্কঠার পোশাক ঠার আরম্ভ করি ব্যাড বাজা রিসেপশন যায়ে সব খরচক উঠওান তাপ্রকার ওয়েডিং ক্রেডিট অফর বলে কুহযুক্ত তেম যা সূচনা রয়েছে ତିନି ଚାରିଟି କମ୍ପାନୀ ଏଥିପାଇଁ କାମ କରୁଛନ୍ତି ଯେଉଁମାନେ କି ଯେଉଁମାନେ ଇଏମ୍ଆଇରେ ବିବାହ କରିବାକୁ ଇଚ୍ଛୁକ ସେହି ଦମ୍ପତିଙ୍କୁ ପୋଷାକପତ୍ର ଘରକରଣା ସାମଗ୍ରୀ କିଣିବାକୁ ଇ ଏମ୍ଆଇର ସେମାନେ ଅଫର୍ ଦେଉଛନ୍ତି ଆଉ ଏ କମ୍ପାନୀଗୁଡ଼ିକ ବିବାହ ପାଇଁ ଆବଶ୍ୟକ ପଡ଼ୁଥିବା ଫଟୋଗ୍ରାଫର ଭିଡ଼ିଓଗ୍ରାଫର୍ ମେକଅପ୍ ଆର୍ଟିଷ୍ଟ ଏମାନଙ୍କ ସହିତ ମଧ୍ୟ ତାଙ୍କର ବୁଝାମଣା ରହିଛି ଆଉ ସେହି ଅନୁସାରେ ବିବାହ ପାଇଁ ପ୍ରସ୍ତୁତି କରୁଥିବା ଦମ୍ପତି ପ୍ରଥମେ ଫଟୋଗ୍ରାଫର ଭିଡ଼ିଓଗ୍ରାଫର୍ ମେକଅପ୍ ଆର୍ଟିଷ୍ଟ ପ୍ରମୁଖଙ୍କ ସହିତ ସମ୍ପର୍କ କରନ୍ତି ଏବଂ ତା'ପରେ କମ୍ପାନୀର ପ୍ଲାଟଫର୍ମରେ ଏହି ବିଲ୍କୁ ସେମାନେ ଜମା କରିଦିଅନ୍ତି ଏହାପରେ ଦମ୍ପତିଙ୍କ ବିଲ୍କୁ ତିନି ଛଅ କିମ୍ବା ବାର ମାସର ଇଏମ୍ଆଇ ମାଧ୍ୟମରେ ପଇଠ କରିବାକୁ ହୋଇଥାଏ ତେବେ ଇଏମ୍ଆଇ ବିକଳ୍ପ ଦେବା ପୂର୍ବରୁ କମ୍ପାନୀ ଦମ୍ପତିଙ୍କର ଆର୍ଥିକ ଇତିହାସକୁ ବି ଯାଞ୍ଚ କରିଥାଏ

ईएमआई माध्यमर मध्य वर्तमान अमेरिका रे विवाह होउथवा देखिबाक मिलुची अधिक खबर पाई देखु थांतु कनक न्यूज कॉम